ଦେଖନ୍ତୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି କି ଆପଣ ଯଦି ଦେଖିଥିବେ ପ୍ରାୟତଃ ଯେଉଁ ସ୍ମାର୍ଟଫୋନ୍ ଆସୁଛି କିମ୍ବା ଆଇଫୋନ୍ ଆସୁଛି କିମ୍ବା ବଡ଼ ବଡ଼ ଯେଉଁ ସ୍ମାର୍ଟଫୋନ୍ ଆସୁଛି ସେଥିରେ ଆପଣ ଏଫ୍ଏମ୍ ଅଟୋମେଟିକ୍ ଦେଉନି ହେବ କାହିଁକି ନା ଏଫ୍ଏମ୍ ଦ୍ୱାରା ଯେଉଁ ରେଡ଼ିଓ ଦ୍ୱାରା ଅଟୋମେଟିକ୍ ଯେଉଁ ଆମର ଫ୍ରିକ୍ୱେନ୍ସି ବଢ଼ିଥାଏ ବା ଆମର ଯେଉଁ ରେଡ଼ିଏସନ୍ ଅଛି ସେଇଟା ବଢ଼ିଥାଏ ତାଦ୍ୱାରା ଅଟୋମେଟିକ୍ ସେ ପ୍ରାୟ ବ୍ରାଣ୍ଡ ଫୋନ୍ ମାନଙ୍କରେ ବା ଯେଉଁ ସ୍ମାର୍ଟଫୋନ୍ ଅଛି ବର୍ତ୍ତମାନ ବି ମୁଁ ଫୋନ୍ ରେକର୍ଡିଂ କରୁଛି ସେ ଫୋନ୍ ମଧ୍ୟ ଏଫ୍ଏମ୍ ନାହିଁ ବହୁତ ଗୁଡ଼ିଏ ପୁରୁଣା ଛୋଟ କିପ୍ୟାଡ଼୍ ଫୋନ୍ କିମ୍ବା ଆମର ବହୁତ ପୁରୁଣା ସେମିତି ସ୍ମାର୍ଟଫୋନ୍ ସବୁ ଯେଉଁଥିରେ କି ଏଫ୍ଏମ୍ ଥାଏ ଏବଂ ଏଫ୍ଏମ୍ ଲଗାଇ ପାରିଲେ ଆପଣଙ୍କୁ ଇୟର୍ପର ଆବଶ୍ୟକତା ପଡ଼ିଥାଏ କିନ୍ତୁ ବର୍ତ୍ତମାନ ତାର ଟାୱାର ରେଞ୍ଜରେ ଭିଡ଼ିଆ ପିଲା ଅଛି ତାରର ଆବଶ୍ୟକ ଥାଏ ତାର ଆପଣ ଯଦି ବାହାର ଲଗେଇବେ କିନ୍ତୁ ଗୋଟେ ପାଲା ଆପଣ କରୁଛନ୍ତି ଆଗକୁ ଯଦି ଆପଣ ପିଲାବେଳେ ଏଫ୍ଏମ୍ ୟୁଜ୍ କରୁଥିବେ ଆପଣ ଶୁଣିପାରୁଥିବେ ତ ଆଜି ମୁଁ ଜଣେଇବି କି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଏଫ୍ଏମ୍ କେମିତି ଶୁଣିବେ କ'ଣ ବିନା କୌଣସି ଇୟରବଡ଼୍ରେ ବି ଆପଣ ଡାଇରେକ୍ଟ ଲାଉଡ଼ ସ୍ପିକର୍ ଦେଇ ଶୁଣିପାରିବେ ତ ଏବେ ତ ୱେବସାଇଟ୍ ପଳେଇ ଆସିଲେ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ନହେଲେ ଆପଣ ଗୁଗୁଲ୍ରେ ସର୍ଚ୍ଚ କରିବେ ରେଡ଼ିଓ ଡଟ୍ ଗାର୍ଡ଼ନ RADIO ଡଟ୍ GARDEN ଓକେ ରେଡ଼ିଓ ଡଟ୍ ଗାର୍ଡ଼ନ ତା'ର କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆପଣ ଇଣ୍ଟରଫେସ୍ ପଳେଇ ଆସିବେ କିଛି ଆଡ଼୍ ଆପଣ ସୋ କରିବ ତା'ହେଲେ ଲେଖିବ ପ୍ରେସ୍ ପ୍ଲେ ଟୁ ଅଲ୍ ଓଭର୍ ଇଣ୍ଡିଆର ମାନଚିତ୍ର ଆପଣ ଖୋଲିଯିବ ଯେହେତୁ ଆପଣ ଭୁବନେଶ୍ୱର ଏରିଆ ବା ଓଡ଼ିଶାରେ ଅଛନ୍ତି ତାପରେ ଡାଟା ଭୁବନେଶ୍ୱର ଓପନ୍ ହୋଇଯିବ ତ ଆପଣ ଅଲଗା ଅଲଗା ରାଜ୍ୟର ଆପଣଙ୍କର ୱେଷ୍ଟଇଣ୍ଡିଜ୍ ହେଉ କିମ୍ବା ଆପଣଙ୍କର ସରି ୱେଷ୍ଟ ଭୁଲ୍ କହିଲେ ଆମର ଗୁଜୁରାଟ ହେଉ କିମ୍ବା ଆପଣ ଭାରତୀୟ ଆପଣ ମାନଚିତ୍ର ଯେକୌଣସି ଜାଗାରେ ବହୁତ ଗୁଡ଼ିଏ ଏଫ୍ଏମ୍ ଅଛି ଯେଉଁ ଆପଣ ଗ୍ରୀନ୍ ଗ୍ରୀନ୍ ସ୍କ୍ରିନ୍ ଦେଖୁଛନ୍ତି ସବୁ ଏଫ୍ଏମ୍ ଗୁଡ଼ାକ ଆପଣ ଯେଉଁଠି ଜାଗାରେ କ୍ଲିକ୍ କରିକି ତା'ପରେ କ୍ଲିକ୍ କରି ଆପଣଙ୍କୁ ସେ ଗୀତ ଆପଣ ପ୍ଲେ ହୋଇଯିବ ତା'ପରେ ପ୍ଲେ କରି ଆପଣ ଦେଖିପାରିବେ ଓକେ ଯେକୌଣସି ଉପରେ କ୍ଲିକ୍ କରନ୍ତୁ ପ୍ଲେ କରନ୍ତୁ ଆପଣଙ୍କ ଡେମୋ ପାଇଁ ଗୋଟେ ଆପଣ ନିଜ ଓଡ଼ିଶାରେ ଗୋଟେ ଦେଖାଉଛି ଆପଣ ଶୁଣିବେ ଶୁଣନ୍ତୁ ବର୍ତ୍ତମାନ ଶୁଣନ୍ତୁ